ଶୋଷଣର ଶିକାର ସଫେଇ କର୍ମଚାରୀ ମୁହଁ ଖୋଲିଲେ ଚାକିରିରୁ ବିଦା। ସ୍ୱଳ୍ପ ବେତନରେ ଅଧିକ ପରିଶ୍ରମ କରାଉଛନ୍ତି ଠିକା ସଂସ୍ଥା। ଏମାନେ ସବୁ ହେଉଛନ୍ତି କଟକ ମହାନଗର ନିଗମର 69 ୱାର୍ଡରେ କାର୍ଯ୍ୟ କରୁଥିବା ଠିକା ସଫେଇ କର୍ମଚାରୀ। 3 ୱାର୍ଡରେ ପାଖାପାଖି 400 ସଫେଇ କର୍ମଚାରୀ 3 ଠିକା ସଂସ୍ଥା ଜାଗୃତି, ପ୍ରତ୍ୟୁଷ ଏବଂ ମଞ୍ଜୁଶ୍ରୀରେ କାର୍ଯ୍ୟ କରୁଛନ୍ତି। ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଦିନକୁ 2 ଓଳି ସଫେଇ କାର୍ଯ୍ୟ କରାଯାଉଛି। ହେଲେ କିଛି ଦିନ ତଳେ ଏମାନେ ନିଜ ହକ୍ ଏବଂ ଅଧିକାର ପାଇଁ ମୁହଁ ଖୋଲିଥିଲେ। 2 ଓଳି ନୁହେଁ, 1 ଓଳି ସଫେଇ କରିବା ସହ ପାରିଶ୍ରମିକ ବୃଦ୍ଧି ପାଇଁ ଦାବି କରିଥିଲେ। ହେଲେ ସେମାନଙ୍କ ଦାବି ଶୁଣିବା ପରିବର୍ତ୍ତେ ଅଧିକାଂଶ ସଫେଇ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦିଆଯାଇଥିବା ବେଳେ ଅନେକଙ୍କ ଦରମା ବନ୍ଦ କରିଦିଆଯାଇଛି, ଯାହାକୁ ବିରୋଧ କରି ବର୍ତ୍ତମାନ ଶତାଧିକ ସଫେଇ କର୍ମଚାରୀ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଆମକୁ କହିଲେ କେସ୍ ଉଠେଇ ଦିଅ, ଚାକିରି କରିବ, ଆଉ ବି କାହିଁ ଚାକିରି ଦବନି। କହିଲା ନାଇଁ ନାଇଁ, ଯ ସେଇ ସାହୁବାବୁ ଏଜେଣ୍ଟକୁ ଦେଖା, ଏଜେଣ୍ଟ କିଏ ତ ଆମେ ଚିହ୍ନିନୁ, କାହାକୁ ଦେଖାଦେବୁ। ଆଉ ସେମିତି କହିକି ଏଠି 15 ହେଲାଣି ବସେଇଛନ୍ତି, ଆମେ ଆଉ ଯାଉନୁ ତାଙ୍କ ପାଖକୁ। ଆର ମାସରେ ବି ଏଠି ମାସ ଯାକ ଖଟିଛ, ମୋ ଦରମା ବି ଛାଡ଼ିଲେନି, ରଖିଦେଇଛନ୍ତି ଅଟକେଇକି। ଆମେ ବି ଘର ଛାଡ଼ିକିରି ଆସି ଡ୍ୟୁଟି କରୁଥିବୁ, ଯଦି 5-10 ମିନିଟ୍ ବି ଲେଟ୍ ହେଲେ ଆମକୁ ବିଦା କରିଦେଉଛନ୍ତି। ଯେହେତୁ ଆମେ ଖାଲି ଏତିକି ପଚାରିଲୁ, ଯେହେତୁ ଆଜ୍ଞା ଆମକୁ କାହିଁକି ଛୋଟେଇ କରିଦିଆଯାଉଛି, ନା ଆପଣ ଯାଇକି ଆପଣଙ୍କ ଏଜେନ୍ସି ସାଥିରେ କଥା କୁହନ୍ତୁ। ଯେହେତୁ ଆମେ କହିଲୁ ଆଜ୍ଞା ଆପଣ ତ କର୍ପୋରେଟର ଲୋକ, ଆପଣ ତ ମନା କରୁଛନ୍ତି, କାମରୁ ବାହାର କରୁଛନ୍ତି, ଆମେ ଯାଇକି ତାଙ୍କ ସାଥିରେ କ'ଣ କଥାବାର୍ତ୍ତା କରିବୁ? ନା ନାଇଁ, ତମେ ସେଠି ଯାଇକି ତମ କଥା ସେଠି ଜଣେଇବେ, ସେ ଯଦି ଦେବେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଜଏନ୍ କରେଇବେ, ତାହେଲେ ଆପଣ ଆସି ଜଏନ୍ କରିବେ। ତେଣୁକରି ଆମକୁ ଏମିତି ଦୀର୍ଘ 20 ହେଲା ଏମିତି ହଇରାଣ କରି ଚାଲିଛନ୍ତି। କଟକ ସହରକୁ ସ୍ୱଚ୍ଛ ରଖିବା ପାଇଁ ରାଜ୍ୟ ସରକାର ପରିମଳ ବ୍ୟବସ୍ଥା ପାଇଁ ବର୍ଷକୁ 262 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସମସ୍ତ ସଫେଇ କର୍ମଚାରୀଙ୍କୁ 3 ଠିକା ସଂସ୍ଥାରେ ନିୟୋଜିତ କରାଇଛନ୍ତି। ହେଲେ ଠିକା ସଂସ୍ଥା ଏବଂ ୱାର୍ଡ କର୍ପୋରେଟରଙ୍କ ସହିତ ବିବାଦ ଯୋଗୁଁ ଅନେକ ୱାର୍ଡରେ ସଫେଇ କାର୍ଯ୍ୟ ହେଉନଥିବା ବେଳେ ଅନେକ ୱାର୍ଡରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେବେଳେ ସଫେଇ କର୍ମଚାରୀଙ୍କ ନିମନ୍ତେ 12 ଦାବି କରିଛି ଓଡ଼ିଶା ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀ ମହାସଂଘ। ହେଲେ କାହା ଚାପରେ ସଫେଇ କାର୍ଯ୍ୟ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ସିଏମ୍ସି ମେୟର। ସରକାରଙ୍କ ନିକଟରେ କିଛି ନୂତନ ଦାବି ସଫେଇ କର୍ମଚାରୀ ରଖିନଥିବା ବେଳେ 3 ଠିକା ସଂସ୍ଥାଙ୍କ ପାଖରେ ସିଏମ୍ସି କମିଶନର ମେୟର, ଆପଣ ତ ଏବେ ଶୁଣୁଥିଲେ, କାଉନସିଲର ବନ୍ଧୁମାନେ ମଧ୍ୟ ବନ୍ଧା ପଡ଼ିଛନ୍ତି ବୋଲି କଟକ ସିଏମ୍ସି ମନେ ହୁଏ। ତ ସେହି ସବୁ ସମସ୍ୟାର ସମାଧାନ ପାଇଁ ଆଜି ଆମେ ଏଠି ବାଧ୍ୟ ହୋଇଛୁ ଅମରଣ ଅନଶନ ପାଇଁ। କାଲିଠାରୁ ଆରମ୍ଭ କରିଛୁ ଅମରଣ ଅନଶନ। ଆମେ କାମ କଡ଼ାକଡ଼ି ଭାବରେ ଧରିବାର ଅଛି, ନେବାର ଅଛି, କୌଣସି ଅଫିସର କ୍ଷମା ନାହିଁ, ନହେଲେ ତାଙ୍କ ଚାକିରି ଉପରେ, ପେନ୍ସନ ଉପରେ ମୁଁ ଏଇ ୱାର୍ଡ ବି ବାହାର କରିବି। କେବେ ସାର୍ କାର୍ଯ୍ୟାନୁଷ୍ଠାନ? କାର୍ଯ୍ୟାନୁଷ୍ଠାନ 7 ଭିତରେ ସବୁ କାମ ନ ସାରିଲେ କାମ ଦିନ ଖାନ ହେବ? ମୁଁ ଯାହା କହୁଛି, ସଫେଇ ଖୁବ୍ 3 ସଫେଇ ହେଉଛି ହବ, କାହାର ଚାପରେ ସଫେଇ ଗୋଟେ ବେଳାକୁ ଫେରି ଯାଇପାରିବ ନାହିଁ, ଏଇଟା କ୍ଲିୟର। କଟକ ସହରକୁ ଆମେ ପୁରା ସ୍ୱଚ୍ଛ କରିବା ପାଇଁ ପ୍ରୟାସ ରଖୁ। ଗୋଟିଏ ପଟେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ, ଅନ୍ୟପଟେ ସହରର ପରିମଳ ସବୁ ଏବେ ହରଡ଼ଘଣାରେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।